ମୁଁ ଆଜି କ୍ରିକେଟ ଖେଳକୁ ବହୁତ ଭଲରେ ଉପଭୋଗ କଲି। ଆଉ ରାହୁଲ, ତମେ? ହଁ, ମୁଁ ମଧ୍ୟ। କ'ଣ ହେଲା ରାହୁଲ, ତମେ ଚିନ୍ତିତ କାହିଁକି? ହଁ ରାଜୁ, ମୁଁ ବହୁତ ବିଭ୍ରାନ୍ତ ପରିସ୍ଥିତିରେ ଅଛି। ତମେ ଜାଣିଛ, ମୁଁ ବର୍ତ୍ତମାନ ଅର୍ଥଶାସ୍ତ୍ରରେ ସ୍ନାତକ କରୁଛି ଏବଂ ମୋର ପ୍ରଥମ ବର୍ଷ ଶେଷ ହେଇଛି। କିନ୍ତୁ ମୁଁ ଏବେ ଅନୁଭବ କରୁଛି ଯେ ମୋର ସଙ୍ଗୀତ ପ୍ରତି ମଧ୍ୟ ରୁଚି ଅଛି। ଅର୍ଥଶାସ୍ତ୍ର ଭଲ, କିନ୍ତୁ ମୁଁ ଏବେ ସଙ୍ଗୀତରେ ସ୍ନାତକ କରିବାକୁ ଚାହୁଁଛି। କିନ୍ତୁ ବହୁତ ଦୁଃଖର କଥା, ଏହା ଅସମ୍ଭବ। ଏମିତି କିଏ କହିଲା? ତମେ କ'ଣ ଆମ ଦେଶର ରାଷ୍ଟ୍ରୀୟ ଶିକ୍ଷାନୀତି ନିୟମ ବିଷୟରେ ଶୁଣିନାହଁ? ନାଇଁ ତ, ସେଇଟା କ'ଣ? ରାହୁଲ, ଯିଏ ବି ଚାହିଁବ ଯେବେ ଚାହିଁବ ସେଇ ସମୟରେ ତା' ବିଷୟ ଛାଡ଼ି ଆଗ୍ରହ ଥିବା ବିଷୟ ନେଇପାରିବ। ଏନ୍.ଇ.ପି.ରେ ମଲ୍ଟିପୁଲ୍ ଏଣ୍ଟ୍ରି ଆଉ ଏକ୍‌ଜିଟ୍ ସମ୍ଭବ। ଏଥିରେ ମଝିରୁ ଛାଡ଼ିଥିବା କୌଣସି ପାଠ୍ୟକ୍ରମ ପାଇଁ ଡିପ୍ଲୋମା କିମ୍ବା ଡିଗ୍ରୀ ମିଳିପାରିବ। ବଢ଼ିଆ! ମତେ ତ ଏକଥା ଜଣା ନଥିଲା। ଭାଇ, ଖାଲି ଏତିକି ନୁହେଁ, ତମେ ତ ଜାଣିଚ ମୁଁ ଏବେ ବି.ଟେକ୍ କରୁଚି, ଏନ୍.ଇ.ପି. ସହିତ ସରକାର ନିଶ୍ଚିତ କରିଛନ୍ତି ଯେ ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକର ପାଠ୍ୟକ୍ରମ ନମନୀୟ ଅଟେ, ଯାହା ଫଳରେ ପାଠ ସହିତ ବିଭିନ୍ନ ପାଠ୍ୟକ୍ରମ ଉପରେ ଜ୍ଞାନ ମଧ୍ୟ ଆହରଣ କରିହେବ। ଯେମିତିକି ମୁଁ ବି.ଟେକ୍ କରିବା ସହିତ ବିଭିନ୍ନ ବ୍ୟବସାୟ କୌଶଳ, ଖେଳ, ମାନବବାଦୀ ଏବଂ କଳା ବିଷୟରେ ଶିଖୁଚି। ବାଃ, ଏହା ତ ଚମକପ୍ରଦ! ବର୍ତ୍ତମାନ ମୁଁ ମୋ ଆଗ୍ରହ ଅନୁଯାୟୀ ନିଜର ବୃତ୍ତି ବାଛିପାରିବି, ନା କି ବିଶ୍ୱବିଦ୍ୟାଳୟ କଲେଜ ଅନୁଯାୟୀ। ଭାଇ, ଆମର ଖେଳ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମ ଶିକ୍ଷାର ଅନ୍ତର୍ଭୁକ୍ତ। ଏହି ନୀତି ହିଁ ଆମର ପାଠ୍ୟକ୍ରମ ଏବଂ ସହ-ପାଠ୍ୟକ୍ରମ ମଧ୍ୟରେ ଥିବା ଅନ୍ତରକୁ ଶେଷ କରିଛି। ଏହା ପ୍ରକୃତରେ ଭଲ ପଦକ୍ଷେପ ଯାହା ସରକାର ସ୍ଥିର କରିଛନ୍ତି। ବର୍ତ୍ତମାନ ଆମେ ଖେଳ, ଭାଷଣ ସବୁଥିରେ ସକ୍ରିୟ ଭାବରେ ଭାଗ ନେଇପାରିବା, ଆଉ ଏହା ଆମ ଶିକ୍ଷା ପ୍ରଦର୍ଶନରେ ଗଣନା ହେବ। ଏହି ସୂଚନା ଦେଇଥିବାରୁ ଧନ୍ୟବାଦ, ରାଜୁ। ମୁଁ ଏନ୍.ଇ.ପି.କୁ ନେଇ ବହୁତ ଉତ୍ସାହିତ।